ମୁଁ ଶିବ ପ୍ରସନ୍ନ ପାଠି, ସମସ୍ତଙ୍କୁ ମୋର ନମସ୍କାର। ପିଲାମାନେ ଆଜି ଆମେ ଏନସିଏଣ୍ଟ ରୋମ, ପ୍ରାଚୀନ ରୋମ ଉପରେ ପଢିବା। ପ୍ରାଚୀନ ରୋମ ଉପରେ ଯୋଉ ପଢିବା ପିଲାମାନେ, ରୋମ ରୋମ ଉପରେ ପଢିବା ପୂର୍ବରୁ ଆମେ ପ୍ରଥମେ ତାର ଇଟାଲୀ ଉପରେ ପଢିବାକୁ ପଡିବ, କିଏକି ଇଟାଲୀର ଗୋଟେ ଅଂଶ ହଉଛି ରୋମ। ବିନା ଇଟାଲୀ ରୋମ ପଢିଲେ କିଛି ଆମର ଲାଭ ହବନି। ଇଟାଲୀ ଉପରେ ଯେତେବେଳେ ଆମେ ପଢିବା, ଇଟାଲୀର ଭୌଗୋଳିକ ଭାବେ ପଢିବା। ଭୌଗୋଳିକ ମାନେ ଜିଓଗ୍ରାଫିକାଲ ଷ୍ଟାଟସ ଅଫ୍ ଇଟାଲୀ ଉପରେ ପଢିବା। ଏଇଟା ହେଲା ପିଲାମାନେ ଇଟାଲୀର ଚିତ୍ର। ଗୋଟିଏ ପଟେ ସେ ଭୂମଧ୍ୟ ସାଗର ଭିତରକୁ ବସି ଆସିଛି, ଅନ୍ୟ ଚାରିପଟେ ତାର ରହିଛି ଭୂଖଣ୍ଡ। ସେ ଭିତରେ ଆମେ ପଢିବା ନର୍ଥ ଦିଗରେ, ନର୍ଥ ଦିଗରେ ଅର୍ଥାତ୍ ଉତ୍ତର ଦିଗରେ, ଇଟାଲୀର ଉତ୍ତର ଦିଗରେ ରହିଛି ଆଲପସ୍ ପର୍ବତମାଳା, ଆଲପସ୍ ହିଲ୍ ରହିଛି। ଉତ୍ତର ଦକ୍ଷିଣ ଦିଗରେ ରହିଛି ଆଫ୍ରିକା, ଆଫ୍ରିକା ମହାଦେଶ ରହିଛି ଦକ୍ଷିଣ ଦିଗରେ। ୱେଷ୍ଟ ପଶ୍ଚିମରେ ରହିଅଛି ଫ୍ରାନ୍ସ ଏଣ୍ଡ ସ୍ପେନ୍, ପୂର୍ବରେ ରହିଅଛି ଗ୍ରୀସ୍। ଏ ରହିଲା ଇଟାଲୀର ଭୌଗୋଳିକ ଅବସ୍ଥା। ଏ ଇଟାଲୀ ଭିତରେ ରୋମ୍ ହେଉଛି ଗୋଟେ ପ୍ରସିଦ୍ଧ ସହର, ଯୋଉଠି ଗୋଟେ ସିଭିଲାଇଜେସନ, ଆନସିଏଣ୍ଟ ସିଭିଲାଇଜେସନ ଗଢି ଉଠିଥିଲା। ତାପରେ ଆମେ ରୋମ୍ ଉପରେ ଜାଣିବା। ଇଟାଲୀ ଭିତରେ ଯୋଉ ରୋମ୍ ପ୍ରତିଷ୍ଠା ହୋଇଥିଲା, ସେ ପ୍ରତିଷ୍ଠାର ପ୍ରଥମ ହୋଇଥିଲା 753 ଖ୍ରୀଷ୍ଟ ପୂର୍ବରେ, ତିରାନ ନଦୀ କୂଳରେ ରୋମ୍ ସାମ୍ରାଜ୍ୟଟି ପ୍ରସ୍ତୁତ ହୋଇଥିଲା। ରେମ୍ୟୁସ୍ ଆଣ୍ଡ ରୋମାଲିସ୍, ଏ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ ଯିଏକି ରୋମ୍ ସହରକୁ ପ୍ରତିଷ୍ଠା କରିଥିଲେ। ଏବଂ ରୋମ୍ରେ ପ୍ରକୃତରେ ଯୋଉ ଜନବାସୀ, ଯୋଉ ଅଧିବାସୀ ମାନେ, ଯୋଉ ଜନଜାତି ବା ଲୋକମାନେ ରହିଥିଲେ, ସେମାନେ ପ୍ରାୟତଃ 1000 ଖ୍ରୀଷ୍ଟ ପୂର୍ବରେ ରୋମ୍ ଭିତରକୁ ଆସିଥିଲେ। କୋଉ କୋଉ ଅଞ୍ଚଳରୁ ଆସିଥିଲେ? ସାମିଟିସ୍ ଅଞ୍ଚଳରୁ ଆସିଥିଲେ, ଲାଟିନ୍ସ ଅଞ୍ଚଳରୁ ଆସିଥିଲେ, ଅମ୍ବ୍ରିଆନ୍ସ ଅଞ୍ଚଳରୁ ଆସିଥିଲେ, ଏସିଆ ଆଣ୍ଡ ୟୁରୋପରୁ ବିଭିନ୍ନ ଜନଜାତି ରୋମ୍ ଭିତରକୁ ଆସି ବସବାସ କରିଥିଲେ। ତାର ଅର୍ଥ ଆମେ ଜଣାପଡ଼ିଲା ପିଲାମାନେ, ରୋମ୍ରେ ଯେଉଁମାନେ ଜନସାଧାରଣ ଥିଲେ ସମସ୍ତେ ହେଉଛନ୍ତି ଏସିଆ ଆଉ ୟୁରୋପର ଅଧିବାସୀ, ରୋମ୍ ଭିତରେ ବସବାସ କରିଥିଲେ। 509 ଖ୍ରୀଷ୍ଟ ପୂର୍ବରେ ରୋମ୍ ରିପବ୍ଲିକ ବନିଥିଲା। ରିପବ୍ଲିକର ଅର୍ଥ ହେଲା ଗଣତନ୍ତ୍ର ଶାସନ ରୋମ୍ରେ ପ୍ରତିଷ୍ଠା ହୋଇଥିଲା। କୋଉ ରାଜବଂଶ ଶାସନ ସମୟରେ ହେଇଥିଲା? ଇଟ୍ରୁସ୍କାନ୍ ରାଜବଂଶର। 7 ଇଟ୍ରୁସ୍କାନ୍ କିଙ୍ଗ୍ସ ରୁଲ୍ ଓଭର୍ ଦ ରୋମ୍, ଇଟ୍ରୁସ୍କାନ୍ କିଙ୍ଗ୍ସ ରୋମ୍ ଉପରେ ସେମାନେ ରୁଲ୍ କରିଥିଲେ, ଯାହାକି ତାଙ୍କର ଶାସନ ସମୟରେ ରୋମ୍ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ବର୍ତ୍ତମାନ ଆମେ ଆରମ୍ଭ କରିବା ରୋମାନ ସୋସାଇଟି ଉପରେ, ରୋମ୍ର ସୋସାଇଟି ଉପରେ ଆରମ୍ଭ କରିବା। ସୋସାଇଟି ମାନେ ସମାଜ ଉପରେ ଆରମ୍ଭ କରିବା। ସମାଜରେ କଣ ଥିଲେ ପିଲାମାନେ? ସମାଜରେ ତ କେତେବେଳେ କଣ କ୍ଲାସ ଥିଲା ସବୁ ଜାଗା ଆମେ ଆଲୋଚନା କରିବା ଭିଡ଼ିଓରେ, କିନ୍ତୁ ଦେଖିବା ପ୍ରଥମେ ଯେ ସମାଜରେ ଥିଲେ ଗୋଟେ ପାର୍ଟିସିଆନ୍ସ, ପାର୍ଟିସିଆନ୍ କାଟେଗୋରିର ବ୍ୟକ୍ତିତ୍ୱ ଥିଲେ। ଯୋଉ ଲୋକମାନେ ଥିଲେ ସେମାନଙ୍କୁ ସମାଜରେ ନୋଭେଲ୍ସ ବୋଲି କୁହାଯାଉଥିଲା, ବା ଫ୍ୟୁଡିଆଲ ପିପୁଲ ବୋଲି କୁହାଯାଉଥିଲା। ତାପରେ ହେଲା ସେ ଫ୍ୟୁଡିଆଲ ପିପୁଲ ପାର୍ଟିସିଆନ୍ସ ମାନେ ରିଚ୍ କ୍ଲାସ ପିପୁଲ୍ସ ଥିଲେ, ମାନେ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଥିଲେ, ଏବଂ ସେମାନେ ଲ୍ୟାଣ୍ଡର ଓନର୍ସ ଥିଲେ। ରୋମ୍ର ଯାହା ଜମି ଥିଲା ପ୍ରାୟତଃ ଏମାନେ ତାର ମାଲିକ ଥିଲେ। ତାପରେ ହେଲା ସେମାନେ ପାର୍ଟିସିଆନ୍ସ ହେଉଛନ୍ତି ସିନେଟ୍ର ମେମ୍ବର। ସିନେଟ୍ ମାନେ ଯୋଉଠି ରୋମ୍ର ଶାସନ କରିବା ପାଇଁ ଯୋଉଠି କିଛି ନିୟମ କାନୁନ ବନାଯାଏ, ଏମାନେ ରାଜାଙ୍କର ନିକଟବର୍ତ୍ତୀ ଲୋକ ଥିଲେ, ପାର୍ଟିସିଆନ୍ସ କ୍ଲାସ, ଏହି ପ୍ରକାର ଲୋକ ଥିଲେ। ଦ୍ୱିତୀୟ କ୍ୟାଟେଗୋରିର ଲୋକ ରୋମ୍ର ସମାଜରେ ଥିଲେ ପ୍ଲେବିଆନ୍ସ। ଯୋଉ ପ୍ଲେବିଆନ୍ସ ଥିଲେ ସେମାନେ ହେଉଛନ୍ତି କମନ୍ ପିପୁଲ୍ସ, ସାଧାରଣ ଲୋକ, ଏବଂ ୱାର୍କିଂ ଇନ୍ ମିଲିଟାରୀ ୱିଙ୍ଗସ୍ ଅଫ୍ ରୋମ୍। ଏଇ ଯୋଉ ପ୍ଲେବିଆନ୍ସ ମାନେ ଥିଲେ ସାଧାରଣ ଜନତା, ରୋମ୍ର ସେନାବାହିନୀରେ ମାନେ ପ୍ରାୟତଃ କାମ କରୁଥିଲେ। ସମଟାଇମ୍ସ ଦ ପ୍ଲେବିଆନ୍ସ ମେକ୍ ସ୍ଲେଭ୍, ଯେତେବେଳେ ପ୍ଲେବିଆନ୍ସ ମାନେ କୌଣସି କାରଣରୁ ପଲିଟିସିଆନ୍ସ ମାନଙ୍କୁ ଋଣ ନେଉଥିଲେ, ସେ ଋଣକୁ ପରିଶୋଧ କରିପାରୁନଥିଲେ, ସେହି ସମୟରେ ସେମାନେ ସେମାନଙ୍କର କ୍ରୀତଦାସ ଭାବରେ ସେବା କରୁଥିଲେ। ଏମାନେ କ୍ରୀତଦାସ ଭାବରେ ମଧ୍ୟ ଜୀବନଯାପନ କରୁଥିଲେ। ଆଜିର ଆମର ଏ ଭିଡ଼ିଓ ଯଦି କିଛି ଆପଣଙ୍କର ଉପକାରରେ ଲାଗୁଛି ଆଉ ଭବିଷ୍ୟତ ନିର୍ମାଣରେ ସହାୟକ ହେଉଛି, ତାହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର କରନ୍ତୁ। Yeah.